ଆଉ ନାନୀ, ମୁଁ କୁଆଡ଼େ ଶୁଣିଥିଲି ବାପା କହୁଥିଲେ ଆଉ ଜେଜେ କୁଆଡ଼େ କାହାକୁ ମାରନ୍ତିନି, କିଛି କୁହନ୍ତିନି। ନାଇଁ ଲୋ ମା, କାହାକୁ ସେ କିଛି କହନ୍ତିନି। ଏତେ ନିରୀହ ବାପା। ଆମେ ତାଙ୍କଠାରୁ କୋଉନ ଗୋଟେ ଚାପୁଡ଼ା ବି ଖାଇନୁ। ବୋଉ ଆମକୁ ବାଡ଼ିଆ ବାଡ଼ି କରେ, କିନ୍ତୁ ମୋ ବାପା କିଛି କହନ୍ତିନି। ଏତେ ସରଳ ଲୋକ ଏ ଗାଁ ଭିତରେ ସେ ନଥିଲେ। ତାଙ୍କ କଥା ସମସ୍ତେ ଭାବୁଛନ୍ତି, ଜାଣିଲୁ। ମୁଁ ତ ଦେଖିନି ଏଇ, ଜେଜେଙ୍କୁ। ମୁଁ ଥରେ ମୋ ଶାଶୁ ଘରେ ଗୋଟେ କେଳା, ଏ ବେଗୁନିଆ ପଦାରେ ଗୋଟେ କେଳା ଯାଇଥିଲା। ସେଠୁ ମୋତେ ପଚାରିଲା, ମା, ତୁମ ବାପଘର କେଉଁଠି? ମୁଁ କହିଲି, ଆମ ବାପଘର ସବଳକଣା ମହାପାତ୍ର ଘରେ। ନା, କାହା ଝିଅ? ମୁଁ କହିଲି, ମୋ ବାପାଙ୍କ ନାଁ ହେଉଛି ବାସୁ ମହାପାତ୍ର। ସେ ଠାକୁରଙ୍କୁ ଡାକିଲା, କହିଲା, ପ୍ରଭୁ, ଏତେ ସୁନ୍ଦର ଲୋକ ସେ ଥିଲେ। ମୋ ବାପାଙ୍କ ଭଳିଆ ଲୋକ ଶିବୁନୁ, ମୁଁ ଜମା ପାଇବୁନୁ ଆମ ଜୀବନରେ। ମୋ ବାପା ଏତେ ସରଳ, ଏତେ ଶାନ୍ତ, ଏତେ ମାନେ ଧର୍ମ ପ୍ରତିଷ୍ଠା ଲୋକ। ଯିଏ ଡାକିବ ସେ ତାଙ୍କର ଉପକାର କରନ୍ତି। ମୋ ବାପାଙ୍କ ଭଳିଆ ପିଲା ଲୋକ ମୁଁ ଆଖି ଆଗରେ କାହାକୁ ଦେଖୁନି। ଏତେ ସୁନ୍ଦର, କାହାକୁ ଟିପ ଦିଅନ୍ତିନି ନା ଗାଳି ଦିଅନ୍ତିନି। ମାନେ ତାଙ୍କ କଥା କି କହିଲେ ନ ସରେ। ଏତେ ସରଳ ଲୋକ ଯେ ଆଉ କହିଲେ ନ ସରେ। ସ୍କୁଲ ପାଖ ଗଲା ଭାରି କାନ୍ଦ ମାଡ଼ୁଛି, ମୋ ବାପାଙ୍କ କଥା ମନେ ପଡ଼ୁଛି। କେତେ ବଢ଼ିଆ ଲୋକ ଥିଲେ। ମୁଁ ତ ଜେଜେଙ୍କୁ ଦେଖିନି, କିନ୍ତୁ ସମସ୍ତଙ୍କଠୁ ଶୁଣୁଛି କି ଜେଜେ ବହୁତ ଭଲ ଥିଲେ ବୋଲି। କହୁଛି ସ୍କୁଲ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଠାକୁରାଣୀ ମନ୍ଦିର। ଏଠି ଆମର ଯାତ୍ରା ହୁଏ। ଏଇଟା ହେଉଛି ଏମିତି, ଏଇଟା ସେଠି ହେଉଛି ଆମ ଗଡ଼ିଆ। ଦେନ୍ ଏଇଟା ହେଉଛି ଆମ ସ୍କୁଲ। ସ୍କୁଲଟା ରିନୋଭେଟ୍ ହେଇଯାଇଛି, ଆଉ ଏଇଟା ହେଉଛି କିନ୍ତୁ ପୁରୁଣା ସ୍କୁଲ। ଆଉ ସେଠି ଆମର ଠାକୁରାଣୀ ପାଖରେ ଟ୍ୟୁବୱେଲ୍। ଆଜିବା। ବହୁତ ଏମିତି ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି ଆଉ ମୁଁ ଏବେ ଯାଉଛି ଘରକୁ।